ବାଇଗଣ ବିଲାତି ତଳି ଘେରା ପାଇଁ କ'ଣ କେମିତି କରୁଛ ମୋତେ ଟିକେ ଶିଖେଇ ଦିଅ। ହଁ ଭାଇ, ମାଟିକୁ ବିଶୋଧନ କରିବା ପାଇଁ ଖରାଟିଆ ଚାଷ କରିବା ଦରକାର। ତା ଛଡ଼ା 2 ଲିଟର ଫର୍ମାଲିନ୍କୁ 100 ଲିଟର ପାଣିରେ ମିଶାଇ ତଳି ଘେରା ପ୍ରତି ସିଞ୍ଚନ କଲେ ମାଟି ବିଶୋଧନ ହୋଇଯାଏ ଏବଂ ତାପରେ ସିଞ୍ଚନର 24 ଘଣ୍ଟା ପର୍ଯ୍ୟନ୍ତ ପଲିଥିନ୍ ଘୋଡ଼ାଇ ଦିଆଯାଏ ଓ ଏହାକୁ 2 ସପ୍ତାହ ପରେ ମଞ୍ଜି ଲଗାଯାଏ। ହଁ ଭାଇ, ଆଉ 5 ରୁ 10 ସେଣ୍ଟିମିଟର ତଳିଘେରା ଉଚ୍ଚତା ରହିବା ଦରକାର। ହଁ ଭାଇ, ଆଉ ଯାହା ଗୁଡ଼ି କିମ୍ବା ଆମର ଘାସ ଫାସ ଯାହା ଥିବ ସଫା କରିବା ଦରକାର। ଆଉ ତଳିଘେରା 1 ମିଟର ଉସାର ରହିବା ଦରକାର ଆଉ 3 ମିଟର ଲମ୍ବା ରହିବା ଦରକାର। ପ୍ରତି କେଜି ମଞ୍ଜି ପାଇଁ 2 ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାନ୍ରେ ଉପଚାର କରିବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣ ଓ ବିଲାତି ଚାଷ ପାଇଁ ମଞ୍ଜି ବିଶୋଧନ କିପରି କରିବା? ଉତ୍ତର, ପ୍ରତି କିଲୋଗ୍ରାମ ମଞ୍ଜିକୁ 2 ରୁ 3 ଗ୍ରାମ କ୍ୟାପ୍ଟାନ୍ ବା ଥିରାମ୍ ଦ୍ୱାରା ବିଶୋଧନ କରିବା ଆବଶ୍ୟକ।